ପାରିବା ବସୁନ। ନା ନା ମୁଁ ଏରକୁ ପକେଇଦେବି। ନା ପକେଇଦେଲେ ମୋର ପଡ଼ିନି କିଛି ହେଲା। ଢେର ତ ମୋ ଲେଡ଼ିଜ୍ ସଶକ୍ତ ହେଲେ ଆମେ କିଛି ତ ଅଶକ୍ତିକରଣ ନା ବୁଝିଲା ପରେ ଟାଟା ଆଜି ମୋତେ ଭୋକ ଏତେ ଜୋର ଲାଗିନି। ମୋତେ ବହୁତ ଭୋକ ଲାଗିଲା। ତମେ ନେବ ଅଧେ ମୁଁ ଖାଇପାରିବିନି। ତମେ ନେବ ଅଧେ। ନା ନା ଅଳ୍ପ ମୁଁ ଭାଇ ମୋର କମ୍ ଖାଇନି ମୁଁ ମୋଟା ହେଉଛି ପୁରା ବହୁତ ଫାଷ୍ଟ ବାନ୍ଧି କହିଦେନେ ସେମାନେ ଅଳ୍ପ ଦେବେ। ହଁ ଅଳ୍ପ ଟିକେ କାଟିଦେବେ ହଁ କିଛି ନାହିଁ ଏଇଟା ପୁରା ଆନନ୍ଦ ହେବ। ମୋ ପାଖରେ ସେ 5 ଟଙ୍କିଆ ଅଛି। Tu con itu, bukan dong? Ganti pun loh.
ପଳେଇବା ନା ଆଉ ଖାଇବା ଆଉ ଖାଇବା ନା ପଳେଇବା ଆଉ କିଏ ଦେବ ଆମେ ତ ଭାତ ଯିବା